ରାଉରକେଲାକୁ ଛୁଇଁଲା ପ୍ରଥମ ମୌସୁମୀ ବର୍ଷା। ଗତକାଲି ମୌସୁମୀ ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇଥିଲା। ଆଜି ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହୋଇଥିବା ଜଣାପଡ଼ୁଛି। ବର୍ଷା ସହ ମେଘୁଆ ପାଗ ମଧ୍ୟ ଲାଗି ରହିଛି। କେହି କେହି ଏହାକୁ ମୌସୁମୀ ବର୍ଷା ଭାବେ ଆକଳନ କରୁଥିବା ବେଳେ ଅନ୍ୟ କେତେକ ବସୁମତୀ ଗାଧୁଆ ବର୍ଷା ଭାବେ ଅଭିହିତ କରିଛନ୍ତି। ବର୍ଷା ଏବଂ କୋହଲା ପାଗ ଯୋଗୁଁ ତାତି କେତେକାଂଶରେ ହାସ୍ୟ ପାଇଛି। ଲୋକମାନେ ମୌସୁମୀର ପ୍ରଥମ ବର୍ଷାର ମଜା ନେଉଥିବାର ଦେଖିବାକୁ ମିଳିଛି।